Hello everyone, welcome to e Shiksha. ଆଜି ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଇଂରାଜୀ ବହିର କଣ୍ଟେଣ୍ଟସ୍ ଗୁଡ଼ାକ। ଫାଷ୍ଟ ପଏମ୍ ହେଉଛି All Things Bright and Beautiful। ଏହି ଚାପ୍ଟରରେ କବି ସି ଏଫ୍ ଆଲେକ୍ଜାଣ୍ଡାର ଈଶ୍ୱର କେମିତି ପ୍ରକୃତିକୁ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି, ସେ ବିଷୟରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେକେଣ୍ଡ ଚାପ୍ଟରଟି ହେଲା ଏ ଲେଟର୍ ଟୁ ଗଡ୍। କବି ହେଉଛନ୍ତି ଜି ଏଲ୍ ଫୁଏଣ୍ଟସ୍। ଏହା ଗୋଟିଏ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ଲେଞ୍ଚୋ ନାମକ ଗୋଟିଏ ଚାଷୀ ଥାଏ, ଯାହାର କି ଶସ୍ୟ ନଷ୍ଟ ହୋଇଯାଇଥାଏ ଏବଂ ସେ ନିଜର ଦୁଃଖ ପ୍ରକାଶ କରିବା ପାଇଁ ଭଗବାନଙ୍କୁ ଚିଠି ଲେଖିଥାଏ ଏବଂ ଅର୍ଥ ସାହାଯ୍ୟ ପାଇବା ପାଇଁ ସେ ଭଗବାନଙ୍କୁ ଅନୁରୋଧ କରିଥାଏ। ଥାର୍ଡ଼ ଚାପ୍ଟର ହେଉଛି we are seven. ଏହା ଗୋଟିଏ ବହୁତ ଇମୋସନାଲ୍ ପୋଏମ୍। ଏହାର କବି ହେଉଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ଗୋଟିଏ 8 ବର୍ଷର ବାଲିକାର ଭାବନା କିପରି ରହିଥାଏ, ସେ ମୃତ୍ୟୁକୁ କେମିତି କେଉଁ ନଜରରେ ଦେଖିଥାଏ, ସେ ବିଷୟରେ କବି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଫୋର୍ଥ ଚାପ୍ଟର ହେଉଛି ଟ୍ରଷ୍ଟ ୱିଥ୍ ଡେଷ୍ଟିନି। ଏହି ଚାପ୍ଟର ହେଉଛି ଗୋଟିଏ ଭାଷଣ, ଯାହାକି ଜବାହରଲାଲ ନେହେରୁଙ୍କ ଦ୍ୱାରା ବିଧାନସଭାରେ ଦିଆହେଇଥିଲା। 1947 ମସିହା ଅଗଷ୍ଟ ମାସ 14 ତାରିଖର ମଧ୍ୟରାତ୍ରିରେ ଏହି ଭାଷଣ ଦିଆହେଇଥିଲା। ଏଥିରେ ସେ ଭାରତର ବିଭିନ୍ନ କ୍ଷେତ୍ରରେ ଥିବା ସମସ୍ୟା ଓ ତା'ର ସମାଧାନ ବିଷୟରେ କହିଛନ୍ତି। ନେକ୍ସଟ ପୋଏମ୍ ହେଉଛି ଭିଲେଜ ସଙ୍ଗ। ଭିଲେଜ ସଙ୍ଗର କବିତ୍ରୀ ହେଉଛନ୍ତି ସରୋଜିନୀ ନାଇଡୁ। ସେ ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ। ଏହା ହେଉଛି ଏକ ପୁରାତନ ଲୋକଗୀତ। ଏହି ପୋଏମ୍ରେ ସେ ବର୍ଣ୍ଣନା କରିଛନ୍ତି ଯେ ମା ଝିଅକୁ ବାହା ହେବା ପାଇଁ କହୁଛି, କିନ୍ତୁ ଝିଅ ବାହା ନ ହୋଇ ପ୍ରକୃତିର ଆନନ୍ଦରେ ଆନନ୍ଦିତ ହୋଇ ତା'ର ଜୀବନ କାଟିବାକୁ ଚାହୁଁଛି। ସିକ୍ସଥ ନମ୍ବର ଚାପ୍ଟର ହେଉଛି କପିଲ ଦେବ। ଏହାକୁ ଲେଖିଛନ୍ତି ସୁନୀଲ ଗାଭାସ୍କର। ଏହି ଚାପ୍ଟରରେ ବେସିକାଲି ଆଲୋଚନା କରାଯାଇଛି କି କପିଲ ଦେବ କ୍ରିକେଟକୁ ଭାରତରେ କିଭଳି ଭାବରେ ଲୋକପ୍ରିୟ କରିପାରିଥିଲେ। ସେଭେନ୍ ନମ୍ବର ଚାପ୍ଟର ହେଉଛି ଦ ବ୍ରୁକ୍। ଦ ବ୍ରୁକ୍ର କବି ହେଉଛନ୍ତି ଲର୍ଡ଼ ଆଲଫ୍ରେଡ଼ ଟେନିସନ୍। ଏହା ହେଉଛି ଏକ କ୍ଷୁଦ୍ର ପାହାଡ଼ି ଝରଣାର ଆତ୍ମଜୀବନୀ। ଏହାକୁ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇଟ୍ ନମ୍ବର ଚାପ୍ଟର ହେଉଛି Air Pollution, a Hidden Menace। ଏହି ଚାପ୍ଟରରେ ବର୍ଣ୍ଣନା କରାଯାଇଛି ବାୟୁ ପ୍ରଦୂଷଣର ଭୟାବହ ପରିଣାମକୁ। ନାଇନ୍ଥ ନମ୍ବର ଚାପ୍ଟର ହେଉଛି ଭାର୍ଚ୍ୟୁ। ଭାର୍ଚ୍ୟୁର କବି ହେଉଛନ୍ତି ଜର୍ଜ ହାର୍ବର୍ଟ। ସେ ଏକ ଧାର୍ମିକ କବି। ସମସ୍ତ ପ୍ରାଣୀ ଓ ଉଦ୍ଭିଦର ଜୀବନ ଚକ୍ର ବିଷୟରେ ଏହି ଚାପ୍ଟରରେ ବର୍ଣ୍ଣନା କରାହେଇଛି। ଏବଂ ଲାଷ୍ଟ ଚାପ୍ଟର ହେଉଛି ସ୍କୁଲ୍ସ ଗୁଡ୍ ବାଏ। ଏହାର କବି ହେଉଛନ୍ତି ଲର୍ଡ଼ ଏଷ୍ଟିୟସ୍ ପର୍ସି। ଏଥିରେ ବର୍ଣ୍ଣନା କରାହେଇଛି ପିଲାମାନେ ସ୍କୁଲ ଜୀବନକୁ କିଭଳି ଭାବେ ଉପଭୋଗ କରିଥାନ୍ତି ଏବଂ ସ୍କୁଲ ପରେ ତାଙ୍କ ଜୀବନରେ ଆସୁଥିବା ଅସୁବିଧା ବିଷୟରେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରାହେଇଛି। ଏହା ଥିଲା କଣ୍ଟେଣ୍ଟସ୍। ନେକ୍ସଟ ଭିଡ଼ିଓରେ ପୁଣି ଭେଟ ହେବା। Thank you.